ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ଭିଡ଼ିଓରେ ରହିଛି କେନ୍ଦ୍ର ସରକାରଙ୍କ ପ୍ୟାକେଜ ଘୋଷଣା ସହିତ କାଳିଆ ଯୋଜନା ସମ୍ବନ୍ଧୀୟ ଖବର, ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ନମ୍ବର ୱାନ୍, ମହାମାରୀ ଲାଗି ଘୋଷଣା ହେଲା 1.7 ଲକ୍ଷ କୋଟି ଟଙ୍କାର ପ୍ୟାକେଜ। ଲକଡାଉନ ସମୟରେ ଯେପରି କୌଣସି ଲୋକ ଭୋକ ଉପାସରେ ନ ରୁହନ୍ତି ସେଥିପାଇଁ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଅତିରିକ୍ତ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଗହମ ମିଳିବ। ସେହିଭଳି ପ୍ରତ୍ୟେକ ପରିବାରକୁ ଆଗାମୀ 3 ମାସ ପର୍ଯ୍ୟନ୍ତ 1 କେଜି ଅତିରିକ୍ତ ଡାଲି ମଧ୍ୟ ମିଳିବ। ସେହିଭଳି ଚାଷୀଙ୍କୁ ପିଏମ୍ କିଷାନ ନୀତି ଯୋଜନାରେ ଆଗୁଆ 2000 ଟଙ୍କା ମିଳିବ। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ। ସେହିଭଳି ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକଙ୍କ ଦୈନିକ ମଜୁରୀ 182 ଟଙ୍କାରୁ 202 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାଫଳରେ ସେମାନେ ଅତିରିକ୍ତ 2000 ଟଙ୍କାର ଲାଭ ପାଇପାରିବେ। ବୟସ୍କ, ଦିବ୍ୟାଙ୍ଗ ଓ ବିଧବା ଲୋକ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ଆଗାମୀ 3 ମାସ ପର୍ଯ୍ୟନ୍ତ ଅତିରିକ୍ତ 1000 ଟଙ୍କା ଲେଖାଏଁ DBT ଜରିଆରେ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନମ୍ବର ଟୁ, 3 ମାସ ଯାଏଁ ମାଗଣା ମିଳିବ ଗ୍ୟାସ୍ ସିଲିଣ୍ଡର। ଉଜ୍ଜ୍ୱଳ ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାର ମାଗଣା ସିଲିଣ୍ଡର ବାଣ୍ଟିବେ। ଆସନ୍ତା 3 ମାସ ଯାଏଁ ଉଜ୍ଜ୍ୱଳ ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି ସରକାର। ମାଗଣାରେ LPG ସିଲିଣ୍ଡର ବାଣ୍ଟିବେ ସରକାର। ଏହାଦ୍ୱାରା ଦେଶର 8.3 କୋଟି BPL ପରିବାର ଉପକୃତ ହେବେ। ସେହିପରି EPFରୁ ଟଙ୍କା ଉଠାଣକୁ ମଧ୍ୟ କୋହଳ କରାଯାଇଛି। କାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହାମାରୀ ମୁକାବିଲା ପାଇଁ 1.7 ଲକ୍ଷ କୋଟି ଟଙ୍କାର ସହାୟତାମୂଳକ ଅର୍ଥନୈତିକ ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁମାନେ ମାସିକ 15,000 ଟଙ୍କା ଆୟ କରୁଛନ୍ତି ସେମାନେ EPFରୁ 75% ଉଠାଣ କରିପାରିବେ। ନମ୍ବର ଥ୍ରୀ, ଜନଧନ ଯୋଜନାରେ ଆକାଉଣ୍ଟକୁ ଆଗାମୀ 3 ମାସ ଯାଏଁ ଯିବ 500 ଟଙ୍କା। ମହାମାରୀ ପାଇଁ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ଯେଉଁ ମହିଳାମାନଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଆକାଉଣ୍ଟ ରହିଛି ସେମାନଙ୍କ ଖାତାକୁ ପ୍ରତି ମାସରେ 500 ଟଙ୍କା ଲେଖାଏଁ ପଠାଯିବ। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ଦେଶର 20.5 କୋଟି ମହିଳା ଏଥିରେ ଉପକୃତ ହେବେ। ଏହି ସୁବିଧା 3 ମାସ ଯାଏଁ ଜାରି ରହିବ। ନମ୍ବର ଫୋର୍, ଓଡ଼ିଶାରେ 15 ଦିନରେ ପ୍ରସ୍ତୁତ ହେବ ଦେଶର ସବୁଠୁ ବଡ଼ COVID-19 ହସ୍ପିଟାଲ। ମହାମାରୀ ମୁକାବିଲା ପାଇଁ ରାଜ୍ୟରେ ନିର୍ମାଣ ହେବ 1000 ଶଯ୍ୟା ବିଶିଷ୍ଟ କୋଭିଡ୍ ୱାର୍ଡ। ଏନେଇ 2 ଘରୋଇ ମେଡିକାଲ ସହ MOU ସ୍ୱାକ୍ଷର କଲେ ରାଜ୍ୟ ସରକାର। ଏଥିପାଇଁ ଭୁବନେଶ୍ୱରରେ ଥିବା କିମ୍ସ ଓ ସମ୍ ହସ୍ପିଟାଲ ସହ MOU ସ୍ୱାକ୍ଷର ହୋଇଛି। ମହାମାରୀ ମୁକାବିଲା ପାଇଁ ସମ୍ରେ 500 ଶଯ୍ୟା ଓ 20 ICU ବ୍ୟବସ୍ଥା କରାଯିବ। ସେହିପରି କିମ୍ସରେ 450 ଶଯ୍ୟାର କୋଭିଡ୍ ୱାର୍ଡ ପାଇଁ MOU ସ୍ୱାକ୍ଷର କରିବ। ଲୋକସେବା ଭବନରେ ଏହି MOU ସ୍ୱାକ୍ଷରିତ ହୋଇଛି। ସରକାରୀ ଉଦ୍ୟୋଗ ଓଡ଼ିଶା ଖଣି ନିଗମ ଏବଂ ମହାନଦୀ କୋଲ୍ଡଫିଲ୍ଡ ଲିମିଟେଡ୍ ସେମାନଙ୍କ CSR ପାଣ୍ଠିରୁ ଏଥିପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବେ। ନମ୍ବର ଫାଇଭ, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷର ବୀମା ଘୋଷଣା କଲେ କେନ୍ଦ୍ର ସରକାର। ଭାଇରସ ସହ ଲଢ଼ୁଥିବା ଯୋଦ୍ଧାଙ୍କ ପାଇଁ 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କାଲି ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇ ତାଙ୍କର ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିଛନ୍ତି। ଭାଇରସର ମୁକାବିଲା କରୁଥିବା ଦେଶର ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀଙ୍କୁ 50 ଲକ୍ଷ ଟଙ୍କାର ବୀମା ଦେବା ପାଇଁ ଘୋଷଣା କରାଯାଇଛି। ଏହାଦ୍ୱାରା ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଲାଭ ମିଳିବ। ପାଖାପାଖି 20 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଏହାଦ୍ୱାରା ଉପକୃତ ହେବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହି ସ୍ୱାସ୍ଥ୍ୟ ବୀମା 3 ମାସ ପାଇଁ ରହିବ। ପାଣିପାଗ ସୂଚନା, 2 ଦିନ ପ୍ରବଳ ଖରା, 29ରେ ଝଡ଼ ବର୍ଷା। ଭାଇରସକୁ ନେଇ ଲୋକଙ୍କ ମନରେ ଭୟ ଥିବାବେଳେ ଏବେ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ପ୍ରଚଣ୍ଡ ଖରା ଯୋଗୁଁ ରାଜ୍ୟର କେତେକ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସକୁ ଛୁଇଁଲାଣି। ଆସନ୍ତା 2 ଦିନ ତାତି ଆହୁରି ବଢ଼ିବ ବୋଲି ଜଣାପଡ଼ିଛି। ପାରଦ 40 ଡିଗ୍ରୀକୁ ଛୁଇଁବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ତେବେ 29, 30 ଓ 31 ତାରିଖରେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଦି ଜିଲ୍ଲାର କେତେକ ସ୍ଥାନରେ ଝଡ଼ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର ସିକ୍ସ, ଭାରତରେ ସଂକ୍ରମିତଙ୍କ ସଂଖ୍ୟା 719 ଟପିଲା, ଓଡ଼ିଶାରେ ତୃତୀୟ ଆକ୍ରାନ୍ତ ଚିହ୍ନଟ। ଭାଇରସ ସଂକ୍ରମଣ ସାରା ପୃଥିବୀରେ କୋକୁଆ ଭୟ ସୃଷ୍ଟି କରିଛି। ଭାରତରେ ଅବସ୍ଥା ଧୀରେ ଧୀରେ ସଙ୍କଟଜନକ ହେବାରେ ଲାଗିଛି। ଗତ 16 ଦିନ ମଧ୍ୟରେ ଦେଶରେ 16 ଜଣ ଭାଇରସ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଇତିମଧ୍ୟରେ ଭାରତରେ ସଂକ୍ରମିତଙ୍କ ସଂଖ୍ୟା 719 ଟପିଛି। ଜମ୍ମୁ କାଶ୍ମୀର, ମହାରାଷ୍ଟ୍ର ଓ ଗୁଜରାଟରେ ଜଣେ ଲେଖାଏଁ ସଂକ୍ରମିତଙ୍କର ଚିକିତ୍ସା ସମୟରେ ମୃତ୍ୟୁ ଘଟିଛି। ଓଡ଼ିଶାରେ ବଢ଼ିଲା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା, ପୂର୍ବରୁ 2 ଥିବାବେଳେ ଆଉ ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି। ଏନେଇ ସୂଚନା ଦେଲା ଓଡ଼ିଶା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ସମସ୍ତ ଆକ୍ରାନ୍ତ ରାଜଧାନୀର ବୋଲି ସୂଚନା ରହିଛି। ନମ୍ବର ସେଭେନ, 3 ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ EPF ଟଙ୍କା ଭରିବେ କେନ୍ଦ୍ର ସରକାର।
ସରକାର ଭାଇରସ୍ ପ୍ରଭାବର ମୁକାବିଲା କରିବା ପାଇଁ କୃଷକ ଓ ଅଭାବୀଙ୍କ ସମେତ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ମଧ୍ୟ ଧ୍ୟାନ ରଖିଛନ୍ତି। କେନ୍ଦ୍ର ସରକାର ଆସନ୍ତା 3 ମାସ ପର୍ଯ୍ୟନ୍ତ କର୍ମଚାରୀଙ୍କ ତରଫରୁ 24% ଇପିଏଫ୍ ଭରିବେ। ଏହା ସେମାନଙ୍କଠାରେ ଲାଗୁ ହେବ ଯେଉଁ ସଂସ୍ଥାରେ 100ରୁ କମ୍ କର୍ମଚାରୀ ଅଛନ୍ତି ଏବଂ 90% କର୍ମଚାରୀ 15,000ରୁ କମ୍ ମାସିକ ଦରମା ପାଆନ୍ତି। ଏହାଦ୍ୱାରା 80 ଲକ୍ଷରୁ ଅଧିକ କର୍ମଚାରୀ ଓ 4 ଲକ୍ଷରୁ ଅଧିକ ସଂସ୍ଥାକୁ ଫାଇଦା ମିଳିବ। ସରକାର ମହାମାରୀକୁ ଦେଖି ଇପିଏଫ୍ ନିୟମରେ ପରିବର୍ତ୍ତନ କରିଛନ୍ତି। ଏହା ଅଧୀନରେ କୌଣସି କର୍ମଚାରୀ ପିଏଫ୍ ଆକାଉଣ୍ଟରୁ କିମ୍ବା 3 ମାସର ଦରମାରୁ 75% ଧନରାଶି ଆଗୁଆ ନେଇପାରିବେ। ନମ୍ବର 8, ଟୋଲ୍ ପ୍ଲାଜାରେ ଫି ଆଦାୟ ବନ୍ଦ କଲେ କେନ୍ଦ୍ର ସରକାର। ମହାମାରୀର ମୁକାବିଲା କରିବା ପାଇଁ ସମଗ୍ର ଦେଶରେ 21 ଦିନ ପାଇଁ ଲକ୍ଡାଉନ୍ ଜାରି କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜାତୀୟ ରାଜପଥରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ଫି ଆଦାୟ ଉପରେ କେନ୍ଦ୍ର ସରକାର ରୋକ୍ ଲଗାଇଛନ୍ତି। ଲକ୍ଡାଉନ୍ ବେଳେ ଜରୁରୀ ସାମଗ୍ରୀ ଓ ସେବାକୁ ନିରବିଚ୍ଛିନ୍ନ ଭାବେ ଜାରି ରଖିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଗଡ଼କରୀ କହିଛନ୍ତି, ମହାମାରୀକୁ ଦୃଷ୍ଟିରେ ରଖି ଭାରତରେ ଥିବା ସମସ୍ତ ଟୋଲ୍ ପ୍ଲାଜାରେ ସାମୟିକ ଭାବେ ଫି ଆଦାୟ କାର୍ଯ୍ୟକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଜରୁରୀ ସେବାରେ ବ୍ୟବହୃତ ଗାଡ଼ିଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ କିମ୍ବା ଅଯଥା ସମୟ ନଷ୍ଟ ହେବ ନାହିଁ। ନମ୍ବର 9, ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କ ସହାୟତା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି। ଭାଇରସ୍ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ 21 ଦିନ ପାଇଁ ଘୋଷଣା କରାଯାଇଥିବା ଲକ୍ଡାଉନ୍ ଦୃଷ୍ଟିରୁ ରାଜ୍ୟ ବାହାରେ ଥିବା ଓଡ଼ିଆଙ୍କ ସହାୟତା ପାଇଁ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଓଡ଼ିଶା ବାହାରେ ଫସି ରହିଥିବା ଓଡ଼ିଆଙ୍କ ସୁରକ୍ଷା ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ଫସି ରହିଥିବା ଓଡ଼ିଶାର ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ ସାମାଜିକ ଗଣମାଧ୍ୟମରେ ଆକୁଳ ନିବେଦନ କରୁଛନ୍ତି। ନମ୍ବର 10, ଓଡ଼ିଶାର ସମସ୍ତ ପରୀକ୍ଷା ଏପ୍ରିଲ 14 ଯାଏଁ ସ୍ଥଗିତ। ସାରା ଭାରତରେ ଲକ୍ଡାଉନ୍ କାରଣରୁ ଓଡ଼ିଶାରେ ହେବାକୁ ଥିବା ସମସ୍ତ ପରୀକ୍ଷା ଯଥା ଯୁକ୍ତ 2 ପରୀକ୍ଷା, ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା, କେନ୍ଦ୍ରୀୟ ବିଦ୍ୟାଳୟ 9ମ ଶ୍ରେଣୀ ପରୀକ୍ଷା, ବିଟେକ୍ ଏବଂ ଡିପ୍ଲୋମା ପରୀକ୍ଷାକୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏପ୍ରିଲ 14 ପରେ ଯଦି ରାଜ୍ୟରେ ମହାମାରୀ ପରିସ୍ଥିତି ଠିକ୍ ରୁହେ ତେବେ ରାଜ୍ୟ ସରକାର ସମସ୍ତ ପରୀକ୍ଷା ପାଇଁ ତାରିଖ ଘୋଷଣା କରିବେ। ଭାଇରସ୍ ସଂକ୍ରମଣ ସ୍ଥିତି ନ ସୁଧୁରିବା ଯାଏଁ କୌଣସି ପରୀକ୍ଷା ହୋଇପାରିବ ନାହିଁ। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ଘରେ ରହି ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ପରୀକ୍ଷା ତାରିଖ ଘୋଷଣା ହେଲେ ଆମେ ଏହି ଚ୍ୟାନେଲ ମାଧ୍ୟମରେ ନିଶ୍ଚୟ ଜଣାଇବୁ। ନମ୍ବର 11, ଔଷଧ ବିତରକଙ୍କୁ ମିଳିବ ପ୍ରୋତ୍ସାହନ। ହସ୍ପିଟାଲଗୁଡ଼ିକୁ ଔଷଧ ଏବଂ ମେଡିକାଲ ସାମଗ୍ରୀ ଯୋଗାଣକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ନିର୍ଦ୍ଧାରିତ ସମୟଠାରୁ ଶୀଘ୍ର ଔଷଧ ଯୋଗାଇଲେ ବିତରକ ସଂସ୍ଥାମାନଙ୍କୁ ପ୍ରୋତ୍ସାହନ ମିଳିବ ବୋଲି ସରକାର ଘୋଷଣା କରିଥିବା ସୁବ୍ରତ ବାଗ୍ଚି କହିଛନ୍ତି। ସେ କହିଛନ୍ତି, ସପ୍ତାହକ ମଧ୍ୟରେ ଯୋଗାଣ ପାଇଁ 50% ଅଧିକ ଅର୍ଥ ଦିଆଯିବ। ସେହିପରି 15 ଦିନ ମଧ୍ୟରେ ଯୋଗାଣ ପାଇଁ 25% ଓ ମାସକ ମଧ୍ୟରେ ଯୋଗାଣ ପାଇଁ 10% ଅତିରିକ୍ତ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଅନୁରୂପ ଭାବେ ଉପକରଣ ବାବଦରେ ସମସ୍ତ ପରିବହନ ଖର୍ଚ୍ଚ ଓ ପ୍ରାପ୍ୟ 24 ଘଣ୍ଟା ମଧ୍ୟରେ ପ୍ରଦାନ କରାଯିବ। ମହାମାରୀ ମୁକାବିଲା ପାଇଁ ବିଭିନ୍ନ ମେଡିକାଲରେ ଔଷଧ ମହଜୁଦ ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 12, ଏପ୍ରିଲ 15 ପର୍ଯ୍ୟନ୍ତ ବନ୍ଦ ରହିବ ହାଇକୋର୍ଟ। ରାଜ୍ୟରେ ଭାଇରସ୍ ସଂକ୍ରମଣର ଭୟ ବଢ଼ୁଥିବା ଦେଖି ଲକ୍ଡାଉନ୍ ପରିସ୍ଥିତିକୁ ସମର୍ଥନ ଜଣାଇ ଓଡ଼ିଶା ହାଇକୋର୍ଟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମେତ କୋର୍ଟ ବନ୍ଦ କରିଛି। ଏନେଇ ହାଇକୋର୍ଟ ପକ୍ଷରୁ ବୁଧବାର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ବିଜ୍ଞପ୍ତିରେ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ ଲକ୍ଡାଉନ୍ ନିଷ୍ପତ୍ତି ଏବଂ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରେ ରଖି ହାଇକୋର୍ଟ ପକ୍ଷରୁ ମାର୍ଚ୍ଚ 26ଠାରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କୋର୍ଟର ସମସ୍ତ କାର୍ଯ୍ୟଗୁଡ଼ିକୁ ଏବଂ ସମ୍ପୂର୍ଣ୍ଣ କୋର୍ଟକୁ ବନ୍ଦ କରିଦିଆଯାଇଛି। ଏଭଳି ପରିସ୍ଥିତିରେ ଯଦି କୌଣସି ଜରୁରୀ ମାମଲା ଆସେ ତେବେ ଏହାର ଶୁଣାଣି କରାଯିବ। ଏଥିପାଇଁ ଉକ୍ତ ମାମଲାଗୁଡ଼ିକୁ ହାଇକୋର୍ଟ ଅଫିସ୍ ମେଲ୍ ଆଇଡି dr.od-hc@gov.in ଯୋଗେ ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଡେପୁଟି ରେଜିଷ୍ଟ୍ରାରଙ୍କ ନିକଟରେ ଦାଖଲ କରିପାରିବେ। ନମ୍ବର 13, ରାସ୍ତାରେ ସମସ୍ତ ମାଲବାହୀ ଗାଡ଼ିଗୁଡ଼ିକ ବିନା ବାଧାରେ ଚଳପ୍ରଚଳ କରିପାରିବ, କହିଲା ଓଡ଼ିଶା ପୋଲିସ। କୋଭିଡ୍-19 ଜନିତ ଲକ୍ଡାଉନ୍ ସମୟରେ ରାଜ୍ୟ ରାଜପଥ ଏବଂ ଅନ୍ୟ ରାସ୍ତାରେ ସମସ୍ତ ମାଲବାହୀ ଗାଡ଼ିଗୁଡ଼ିକ ବିନା ବାଧାରେ ଚଳପ୍ରଚଳ କରିବା ପାଇଁ ଓଡ଼ିଶା ପୋଲିସ ବଦ୍ଧପରିକର। ଏଥିପାଇଁ ରାଜ୍ୟ ପୋଲିସ ତରଫରୁ ଏକ ହେଲ୍ପଲାଇନ୍ ନମ୍ବର 0674-262-0200 ଟେଲିଫୋନ୍ ନମ୍ବର ଆରମ୍ଭ କରାଯାଇଛି। ଏହି ହେଲ୍ପଲାଇନ୍ ନମ୍ବର ପ୍ରତ୍ୟେକ ଦିନ ସକାଳ 8 ଘଣ୍ଟାଠାରୁ ରାତ୍ର 11 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ମାଲ ପରିବହନ ସଂସ୍ଥାର ପରିଚାଳକ କିମ୍ବା ଗାଡ଼ି ଚାଳକମାନେ ଆବଶ୍ୟକ ସ୍ଥଳେ ଏହି ନମ୍ବରରେ ସାହାଯ୍ୟ ଓ ପରାମର୍ଶ ନେଇପାରିବେ। ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ମିଶ୍ର ଏହି ହେଲ୍ପଲାଇନ୍ର ଦାୟିତ୍ୱରେ ଥିବା ବୋଲି ରାଜ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 14, ବିନା ଟ୍ରେଡ୍ ଲାଇସେନ୍ସରେ ଘରୁ ବାହାରି ପାରିବେନି ବ୍ୟବସାୟୀ।
ଭୁବନେଶ୍ୱରରେ ଏଣିକି ଟ୍ରେଡ୍ ଲାଇସେନ୍ସ ନଥିଲେ ବ୍ୟବସାୟୀ ନିଜ ଅଞ୍ଚଳରୁ ବାହାରି ପାରିବା କିମ୍ବା ଗ୍ରୋସରୀ ସାମଗ୍ରୀ କିଣିବା ପାଇଁ ଆସିପାରିବେ ନାହିଁ। ବିଭିନ୍ନ ସ୍ଥାନରେ କେତେକ ବ୍ୟକ୍ତି ଦୋକାନ ସାମଗ୍ରୀ ଆଣିବା ଆଡ଼ରେ ଏଣେତେଣେ ବୁଲୁଥିବା ନଜରକୁ ଆସିବା ପରେ କମିଶନରେଟ୍ ପୁଲିସ୍ ଏଭଳି କଟକଣା ଜାରି କରିଛି। ସମସ୍ତ ବ୍ୟବସାୟୀ ନିଜ ଟ୍ରେଡ୍ ଲାଇସେନ୍ସ ଦେଖାଇ ବଜାରକୁ ଆସିପାରିବେ ବୋଲି କମିଶନରେଟ୍ ପୁଲିସ୍ ପକ୍ଷରୁ କୁହାଯାଇଛି। ଏହାପରେ ଭୁବନେଶ୍ୱର ତଥା ଉପକଣ୍ଠ ଅଞ୍ଚଳର ବ୍ୟବସାୟୀମାନେ ୟୁନିଟ୍ 1 ଏବଂ ଅନ୍ୟ ବଡ଼ ମାର୍କେଟ୍ ଉପରେ ନିର୍ଭର କରୁଥିଲେ। ସେମାନେ ଘରୁ ରାସ୍ତାରୁ ବାହାରି ପାରୁନାହାନ୍ତି। ଏନେଇ ବିଏମ୍ସି କମିଶନର କହିଛନ୍ତି ବ୍ୟବସାୟୀମାନେ ଟ୍ରେଡ୍ ଲାଇସେନ୍ସ ଆବେଦନ କରିବା ପରେ ସମ୍ପୃକ୍ତ ୱାର୍ଡ ଅଫିସର ତାଙ୍କ ଆବେଦନ ଯାଞ୍ଚ କରିବେ। ତାପରେ ସେମାନେ ଉକ୍ତ ଆବେଦନପତ୍ରକୁ ପୋଲିସକୁ ଦେଖାଇ ସାମଗ୍ରୀ କିଣାକିଣି କରିପାରିବେ। ଆବେଦନର 15 ଦିନ ପରେ ସମ୍ପୃକ୍ତ ବ୍ୟବସାୟୀକୁ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରାଯିବ। ନମ୍ବର 15, ଚାଷୀଙ୍କୁ କାଡ଼ିଆ ତୃତୀୟ କିସ୍ତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଭାଇରସ୍ ସଂକ୍ରମଣ ରୋକିବାକୁ ଲକ୍ଡାଉନ୍ ଯୋଗୁଁ ଚାଷୀମାନେ ଏବଂ ନିର୍ମାଣ ଶ୍ରମିକମାନେ ହାତ ବାନ୍ଧି ଘରେ ବସିଛନ୍ତି। ଅନେକ ନିର୍ମାଣ ଶ୍ରମିକ ଦୈନିକ ସାପ୍ତାହିକ ମଜୁରୀ ପାଇ ନିଜର ଜୀବିକା ନିର୍ବାହ କରିଥାନ୍ତି। ସେହିପରି ଭୂମିହୀନ ଚାଷୀମାନେ ମୂଲ ଲାଗି ଟଙ୍କା ରୋଜଗାର କରିଥାନ୍ତି। ରୋଜଗାର ବନ୍ଦ ହୋଇଯାଇଥିବାରୁ ସେମାନଙ୍କ ପରିବାରର ଦୁର୍ଦ୍ଦଶା ବଢ଼ି ଚାଲିଛି। ସେହିପରି ବାହାର ରାଜ୍ୟରେ ନିର୍ମାଣ କ୍ଷେତ୍ରରେ କାର୍ଯ୍ୟରତ ଓଡ଼ିଆ ଶ୍ରମିକମାନେ କାମ ନ ପାଇ ଘରକୁ ଫେରିଆସି ବେକାର ହୋଇ ବସିଛନ୍ତି। ଏବେ ଏପ୍ରିଲ 14 ପର୍ଯ୍ୟନ୍ତ ତାଲାବନ୍ଦ କଟକଣା ଜାରି ରହିବ। ଆଗକୁ ଏମାନଙ୍କ ପରିବାରର ସ୍ଥିତି ଆହୁରି ଜଟିଳ ହେବ। ଏପରିସ୍ଥଳେ ଶ୍ରମ ବିଭାଗରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କୁ ଏବଂ କାଡ଼ିଆ ଯୋଜନା ହିତାଧିକାରୀଙ୍କୁ ତୃତୀୟ କିସ୍ତି ଟଙ୍କା ଶୀଘ୍ର ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି କୃଷକ ସଂଘ ଏବଂ ମଜଦୁର ସଂଘ। ନମ୍ବର 16, ଇଏମ୍ଆଇ ପରିଶୋଧ ନେଇ ମିଳିବ ରିହାତି, ଖୁବ୍ ଶୀଘ୍ର RBIର ବଡ଼ ଘୋଷଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଇଏମ୍ଆଇରେ ରିହାତି ପ୍ରଦାନ କରିବାର ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ଶୁଣିବାକୁ ମିଳୁଛି। ଲକ୍ଡାଉନ୍ ଯୋଗୁଁ ସାରା ଦେଶରେ ଏବେ ଆବଶ୍ୟକ ସେବା ଯୋଗାଣକୁ ଛାଡ଼ି ଅନ୍ୟାନ୍ୟ ସମସ୍ତ କ୍ଷେତ୍ର ବନ୍ଦ ରହିଛି। ଉଦ୍ୟୋଗ ଏବଂ ବ୍ୟବସାୟ ଜଗତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବାରୁ ମାସିକ ଇଏମ୍ଆଇ ପରିଶୋଧ କରିବାରେ ଗ୍ରାହକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ RBI ଇଏମ୍ଆଇ ପରିଶୋଧ କରିବାର ଅବଧି କୋହଳ କରିବାର ଆଶା କରାଯାଉଛି। ଏନେଇ ବ୍ୟାଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯାଉଛି ବୋଲି ଜଣେ ଅଧିକାରୀ କହିଛନ୍ତି। ନମ୍ବର 17, ଲକ୍ଡାଉନ୍ ସମୟରେ ସାହାଯ୍ୟ ପାଇଁ ସରକାରଙ୍କ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଲକ୍ଡାଉନ୍ ଘୋଷଣା ପରେ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟା ଉପରେ ରାଜ୍ୟ ସରକାର ନଜର ରଖିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ଆରମ୍ଭ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ଲୋକମାନେ ମଧ୍ୟ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ବନ୍ଧରେ ଏହି କଣ୍ଟ୍ରୋଲ ରୁମ୍କୁ ଜଣାଇ ପାରିବେ। 2020 March 26 ରାଜ୍ୟ ଗୃହ ବିଭାଗରେ ଏହି କଣ୍ଟ୍ରୋଲ ରୁମ୍ 24 ଘଣ୍ଟା 7 ଦିନ କାର୍ଯ୍ୟ କରିବ। ଏହି ନିୟନ୍ତ୍ରଣ କକ୍ଷ ଦାୟିତ୍ୱରେ 1998 ବ୍ୟାଚ୍ର ବରିଷ୍ଠ IPS ଅଧିକାରୀ ଅମିତାଭ ଠାକୁର ରହିଛନ୍ତି। ଏହି କଣ୍ଟ୍ରୋଲ ରୁମ୍ ନମ୍ବର ହେଉଛି 0674239215 କିମ୍ବା 9438915986। ନମ୍ବର 18, 23,000 ଟପିଲା ମୃତ୍ୟୁ ସଂଖ୍ୟା, 5 ଲକ୍ଷ ଆକ୍ରାନ୍ତ। ମହାମାରୀ ଭୂତାଣୁ ଯୋଗୁଁ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 23,593 ପହଞ୍ଚିଛି। ଏହା ମଧ୍ୟରୁ ଇଟାଲୀରେ ସର୍ବାଧିକ 8,215 ଜଣ ପ୍ରାଣ ହରାଇଛନ୍ତି। ସେହିପରି ସାରା ବିଶ୍ୱରେ 5,20,330 ଜଣ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟପଟେ ଇଟାଲୀ, ସ୍ପେନ୍, ଇରାନ, ଫ୍ରାନ୍ସ, ଆମେରିକା, ବ୍ରିଟେନ୍ରେ ଭୂତାଣୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ସ୍ପେନ୍ରେ ମୃତ୍ୟୁ ସଂଖ୍ୟା ଚୀନକୁ ଅତିକ୍ରମ କରିଛି। ଚୀନରେ 3,287 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ପେନ୍ରେ ଏହା 4,145 ଛୁଇଁଛି। ସେହିପରି ଇରାନରେ 2,234 ଏବଂ ଫ୍ରାନ୍ସରେ 1,696 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 19, ଟ୍ୱିନ୍ ସିଟିରେ ଦିନିକିଆ ପାସ୍ ବ୍ୟବସ୍ଥା ଆରମ୍ଭ। ଟ୍ୱିନ୍ ସିଟିରେ ଆରମ୍ଭ ହେଲା ଦିନିକିଆ ପାସ୍ ବ୍ୟବସ୍ଥା। ଜରୁରୀ କାମରେ ବାହାରକୁ ବାହାରୁଥିବା ଲୋକମାନଙ୍କ ପାଇଁ ଦିନିକିଆ ପାସ୍ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଏଥିପାଇଁ ଏକ ଜରୁରୀକାଳୀନ ଷ୍ଟିକର ବ୍ୟବସ୍ଥା କରାଯାଇଛି। ଯାତ୍ରୀ ନେଉଥିବା ଗାଡ଼ିର ସାମ୍ନାପଟରେ ଷ୍ଟିକର ଭାବେ ଏହି ପାସ୍କୁ ଲଗାଯାଉଛି, ଫଳରେ ବିନା ବିଧାରେ ସବୁ ଚେକ୍ପଏଣ୍ଟରେ ଯାତ୍ରୀମାନେ ମୁକ୍ତ ଭାବରେ ଚଳପ୍ରଚଳ କରିପାରିବେ। ଟ୍ୱିନ୍ ସିଟିର ପ୍ରତି ଛକରେ ବାରମ୍ବାର ଚେକିଂରୁ ଦୂରେଇ ରହିବା ପାଇଁ ଏଭଳି ବ୍ୟବସ୍ଥା ଆପଣେଇଛି ପୋଲିସ କମିଶନର। ଏହି ପାସ୍ ବଳରେ ଆପଣ ଯଦି ଘରୁ ବାହାରୁଛନ୍ତି ତେବେ ଗୋଟିଏ ଦିନର କାମ ଶେଷ ହେବା ଯାଏଁ ଏହି ପାସ୍ର ଅବଧି ରହିବ। ତେବେ ଏହି ପାସ୍ ଦେବା ପୂର୍ବରୁ ପୋଲିସ ଯାତ୍ରୀଙ୍କ ଜରୁରୀକାଳୀନ ଆବଶ୍ୟକତା ଯାଞ୍ଚ କରୁଛି। ବିଶେଷକରି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହି ପାସ୍ ଯୋଗାଇ ଦିଆଯାଉଛି। ନମ୍ବର 20, COVID-19, ଏବେ ଟେଲିଫୋନ୍ରେ ପ୍ରେସ୍କ୍ରିପ୍ସନ୍ ଦେବେ ଡାକ୍ତର। COVID-19 ସଂକ୍ରମଣକୁ ହ୍ରାସ କରିବା ପାଇଁ ଡାକ୍ତରମାନେ ଏବେ ରୋଗୀମାନଙ୍କ ସହିତ ଫୋନ୍ ଜରିଆରେ ବାର୍ତ୍ତାଳାପ କରି ପ୍ରେସ୍କ୍ରିପ୍ସନ୍ ଲେଖିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ନୀତି ଆୟୋଗ ମିଳିତ ଭାବେ ଏହି ଟେଲିମେଡିସିନ୍ ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛନ୍ତି ବୋଲି ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ ଭାଇରସ୍ ମୁକାବିଲା ଲାଗି ସ୍ୱାସ୍ଥ୍ୟସେବା ସୁବିଧାକୁ ସୁଦୃଢ଼ କରିବା ସହିତ ଦୂରବର୍ତ୍ତୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଉପଲବ୍ଧ କରାଇବା ଏହି ନିର୍ଦ୍ଦେଶନାମାର ମୂଳ ଲକ୍ଷ୍ୟ। ଏହି ନିର୍ଦ୍ଦେଶନାମା ଫଳରେ ଲୋକମାନଙ୍କ ପାଖରେ ଯଥାଶୀଘ୍ର ଚିକିତ୍ସା ସେବା ପହଞ୍ଚି ପାରିବ। ନମ୍ବର 21, SCBରେ ହେବ 700 ଶଯ୍ୟା, 50 ICU।
ଭାଇରସ୍ ସଂକ୍ରମଣର ମୁକାବିଲା ପାଇଁ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ରାଜ୍ୟର ଏହି ସର୍ବବୃହତ୍ ଚିକିତ୍ସାଳୟରେ ଭାଇରସ୍ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ପ୍ରାକ୍ ସତର୍କତା ଦୃଷ୍ଟିକୋଣରୁ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ନେଇ ଯୋଜନା ହୋଇଛି। ଏସ୍ସିବିରେ କେବଳ ଭାଇରସ୍ ସନ୍ଦିଗ୍ଧ ଆକ୍ରାନ୍ତଙ୍କ ନିମନ୍ତେ 700 ଶଯ୍ୟା ଓ 50 ଆଇସିୟୁ ବ୍ୟବସ୍ଥା କରାଯିବ। 700 ଶଯ୍ୟା ମଧ୍ୟରୁ 130 ସ୍ୱତନ୍ତ୍ର କେବିନ୍ ରହିବ, ଯେଉଁଠାରେ ସନ୍ଦିଗ୍ଧ କିମ୍ବା ରୋଗୀଙ୍କୁ ଉତ୍ତମ ମାନର ଚିକିତ୍ସା ସେବା ମିଳିପାରିବ। ସମ୍ପ୍ରତି ଏଠାରେ 56 ଶଯ୍ୟା ଓ 8 ଆଇସିୟୁ ବ୍ୟବସ୍ଥା ରହିଛି। ମେଡିକାଲ ପରିସରରେ ଥିବା ବିଭିନ୍ନ କୋଠାରେ ଉକ୍ତ ବର୍ଦ୍ଧିତ ଶଯ୍ୟା ବ୍ୟବସ୍ଥା କରାଯିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ନମ୍ବର 22, ଖବରକାଗଜ ବିତରଣ ପାଇଁ କୋହଳ ହେଲା କଟକଣା। ଦେଶରେ 21 ଦିନିଆ ଲକଡାଉନ ଘୋଷଣା ହେବା ପରେ ପାଠକମାନଙ୍କ ନିକଟରେ ଦୈନିକ ଖବରକାଗଜ ପହଞ୍ଚାଇବା ସମ୍ଭବ ହେଉନଥିଲା ଓ ବାହାରକୁ ଯିବା ପାଇଁ କଟକଣା ଥିବାରୁ ବିତରକମାନେ ବାହାରକୁ ନ ବାହାରି ଘରେ ରହିବାର ନିଷ୍ପତ୍ତି ନେଇ ଖବରକାଗଜ ବିତରଣ ନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସଂକ୍ରମଣ ସମୟରେ ଖବରକାଗଜ ପ୍ରକାଶନ ସଂସ୍ଥାଗୁଡ଼ିକ ନିରନ୍ତର ଖବରକାଗଜ ଛପାଇବା ସହ ସୂଚନା ପ୍ରଦାନ କରିଆସୁଥିଲେ, ତେବେ ସୂଚନା ଜାଣିବାର ଅଧିକାରକୁ ସମ୍ମାନ ଜଣାଇ କାଲି ରାଜ୍ୟ ସରକାର ଖବରକାଗଜ ବିତରଣ କ୍ଷେତ୍ରରେ ଥିବା କଟକଣା ହଟାଇ ଦେଇଛନ୍ତି। ଏ ସମ୍ପର୍କରେ ସୁବ୍ରତ ବାଗ୍ଚି କହିଛନ୍ତି ଯେ ଖବରକାଗଜ ବିତରଣକୁ ଜରୁରୀ ସେବା ଭାବରେ ବିବେଚନା କରାଯାଇ ଖବରକାଗଜ ପରିବହନ କରୁଥିବା ଗାଡ଼ି କୌଣସି ପ୍ରତିବନ୍ଧକ ବିନା ଯିବାଆସିବା କରିପାରିବ। ଖବରକାଗଜ ବିକ୍ରି କାଉଣ୍ଟର 7:30 to 8:00 ପର୍ଯ୍ୟନ୍ତ ଖୋଲା ରହିବ ଓ ଖବରକାଗଜ ବିତରକମାନେ 4:30 to 7:00 ମଧ୍ୟରେ ତାହା ସଂଗ୍ରହ କରି ବଣ୍ଟନ ପାଇଁ ନେଇପାରିବେ। ନମ୍ବର 23, କୋହଳ କଲେ ପରିବହନ କମିଶନର, ଇମେଲରେ ସରେଣ୍ଡର କରିବେ ଗାଡ଼ି। ଲକଡାଉନ ଆସନ୍ତା April 14 ଯାଏଁ ଜାରି ରହିବ। ଏଭଳି ସ୍ଥିତିରେ RTO କାଉଣ୍ଟରରେ କଟକଣା ଲାଗିଥିବାରୁ କମର୍ସିଆଲ ଭେହିକଲ ମାଲିକ ନିଜ ଗାଡ଼ି ସରେଣ୍ଡର କରିବାକୁ ଚାହୁଁଥିଲେ ଇମେଲ ମାଧ୍ୟମରେ ନିକଟସ୍ଥ RTOଙ୍କୁ ଅବଗତ କରିପାରିବେ। ଏଥିପାଇଁ RTO ଅଫିସ ଆସିବାକୁ ପଡ଼ିବ ନାହିଁ। ଲକଡାଉନ ଉଠିବାର 15 ଭିତରେ ସମ୍ପୃକ୍ତ ଗାଡ଼ିର ସମସ୍ତ ମୂଳ କାଗଜପତ୍ର RTO ଅଫିସରେ ଦାଖଲ କରିପାରିବେ ବୋଲି ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ରାଜ୍ୟର ମୋଟ 38 RTO ଅଫିସରେ ଏଣିକି କ୍ୟାସ୍ କାଉଣ୍ଟର ଦିନ 10:00 to 12:30 ଯାଏଁ ଖୋଲାଯିବ। ଏଥିରେ କେବଳ ନୂଆ ଗାଡ଼ି ପଞ୍ଜୀକରଣ, ପରମିଟ, ଫିଟନେସ୍ ସଂକ୍ରାନ୍ତ ଦେୟ ପୈଠ କରାଯିବ। ପୁରୁଣା ଗାଡ଼ିର କେବଳ ଟ୍ୟାକ୍ସ ଦାଖଲ କରିପାରିବେ ଗାଡ଼ି ଚାଳକ। ଗୋଟିଏ କାଉଣ୍ଟରରେ ଏ ସମସ୍ତ କାର୍ଯ୍ୟ କରାଯିବ। ନମ୍ବର 24, ଔଷଧର ହୋମ୍ ଡେଲିଭରି ବ୍ୟବସ୍ଥା କରିବେ ସରକାର। ଲକଡାଉନର ଦ୍ୱିତୀୟ ଦିନରେ ଦେଖିବାକୁ ମିଳୁଛି ଲୋକେ ଘରୁ ବାହାରୁ ନାହାନ୍ତି, ତେବେ ସ୍ୱାସ୍ଥ୍ୟସେବା ନେଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ କେନ୍ଦ୍ର ସରକାର ବ୍ୟବସ୍ଥା କରୁଛନ୍ତି। ଔଷଧ ଓ ଜୀବନ ରକ୍ଷାକାରୀ ଔଷଧର ହୋମ୍ ଡେଲିଭରି ପାଇଁ ଅନୁମତି ଦେଇଛନ୍ତି ସରକାର। ସୂଚନା ଥାଉ କି ସରକାର 21 ଲକଡାଉନରେ ଔଷଧ ଦୋକାନ, ହସ୍ପିଟାଲ, ରାସନ ଦୋକାନ ଖୋଲା ରହିବ ବୋଲି ଅନୁମତି ଦେଇଥିଲେ, ତେବେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ନମ୍ବର 25, ସେନ୍ସେକ୍ସରେ ରେକର୍ଡ 1862 ବୃଦ୍ଧି। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସରେ ଯେଉଁ ହ୍ରାସର ଧାରା ଚାଲିଥିଲା ତାହା ବନ୍ଦ ହୋଇଯାଇଛି। ଗତକାଲି ସେନ୍ସେକ୍ସରେ 1862 ଭଳି ବଡ଼ ଧରଣର ବୃଦ୍ଧି ଘଟିଛି। ବିଗତ 11 ଭିତରେ ଗୋଟିଏ ଦିନରେ ସେନ୍ସେକ୍ସର ଏଭଳି ବୃଦ୍ଧି ଘଟିନଥିଲା। ସେନ୍ସେକ୍ସରେ ଘଟିଥିବା ବୃଦ୍ଧି ଯୋଗୁଁ ନିବେଶକମାନଙ୍କୁ 4.7 lakh crore ଲାଭ ମିଳିଛି। ଏଥିସହିତ ଷ୍ଟକ୍ ବଜାରରେ ପଞ୍ଜୀକୃତ ଥିବା ସମସ୍ତ କମ୍ପାନୀର ମୋଟ ବଜାର ପୁଞ୍ଜି ପରିମାଣ 1,84,165.2 crore ବୃଦ୍ଧି ପାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟିରେ 497 ବୃଦ୍ଧି ହୋଇଛି, ତାହା 8,298 ବନ୍ଦ ହୋଇଛି। ନମ୍ବର 26, ଫୋନ୍ କଲେ ଖାଦ୍ୟ ସାମଗ୍ରୀ ଦେଇଯିବ ସପିଂ ମଲ୍। ଭାଇରସ୍ ପାଇଁ ସାମାଜିକ ଦୂରତା ବଜାୟ ରଖିବାକୁ କଟକ ପୌର ନିଗମ ପଦକ୍ଷେପ ନେଇଛି। ଖାଉଟି ସାମଗ୍ରୀ ପାଇଁ ଦୋକାନ ଯାଇ ଗହଳି କରିବାକୁ ପଡ଼ିବନି। ଖାଉଟିଙ୍କ ଫୋନ୍ କଲ୍ରେ ସପିଂ ମଲ୍ ଜିନିଷ ପହଞ୍ଚାଇବେ ଘରେ। ଏଥିଲାଗି ସହରର 11 ସପିଂ ମଲ୍କୁ କଟକ ମହାନଗର ନିଗମ ନିର୍ଦ୍ଦେଶ ଦେଇଛି। ସେଥିରେ ରିଲାଏନ୍ସ ଫ୍ରେଶ୍ର 8, ମେଟ୍ରୋ ସୁପର ମାର୍କେଟ୍ର 2, ବିଗ୍ ବଜାରର 1 ସପିଂ ମଲ୍ ରହିଛି। ଦିନକୁ ଦିନ ମୃତ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବଢ଼ିବାରେ ଲାଗିଛି, ସେଥିପାଇଁ ସମଗ୍ର ଦେଶକୁ ଲକଡାଉନ୍ ଘୋଷଣା କରିଥିଲେ, ଯାହାଫଳରେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି। ଦୋକାନରେ ଭିଡ଼ ଜମାଇଲେ ଭାଇରସ୍ ବ୍ୟାପିବା ଭୟରେ CMC ଏହି ବ୍ୟବସ୍ଥା କରିଛି। ନମ୍ବର 27, ରାଜଧାନୀରେ 900 ଲୋକ ରହିବେ କ୍ୱାରେଣ୍ଟାଇନ୍ରେ। ଦିଲ୍ଲୀରେ 900 ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ପ୍ରକୃତରେ ଜଣେ ମହିଳା ସାଉଦିରୁ ଫେରି ମୌଜପୁରର ମହଲା କ୍ଲିନିକ୍ରେ ଚିକିତ୍ସିତ ହେଉଥିଲେ। ଏହି ମହିଳାଙ୍କଠାରୁ ମହିଳା କ୍ଲିନିକ୍ର ଡାକ୍ତର ଏବଂ ପରେ ଡାକ୍ତରଙ୍କ ପତ୍ନୀ ଏବଂ ଝିଅଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହି ମହିଳାଙ୍କ ଯୋଗୁଁ ଡକ୍ଟର ଗୋପାଳ ଝା, ତାଙ୍କ ପତ୍ନୀ ଏବଂ ଝିଅଙ୍କ ସମେତ ମୋଟ 8 ଲୋକ ସଂକ୍ରମିତ ହୋଇଥିଲେ। ଡକ୍ଟର ଗୋପାଳ ବର୍ତ୍ତମାନ ଭଲ ଅଛନ୍ତି। ଏବେ ପ୍ରାୟ 900 ଲୋକଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ଏପର୍ଯ୍ୟନ୍ତ ଦିଲ୍ଲୀରେ 31 ଭାଇରସ୍ ମାମଲା ରୁଜୁ ହୋଇଛି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 28, ପ୍ରଧାନମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିକୁ CRPF ଦେଲା 33 crore।
ଦେଶର ସୁରକ୍ଷା ଏବଂ ନିରାପତ୍ତା ପାଇଁ ନିଜକୁ ଉତ୍ସର୍ଗ କରିଥିବା କେନ୍ଦ୍ରୀୟ ରିଜର୍ଭ ପୁଲିସ୍ ବଳ ଭାଇରସ୍ ସଂକ୍ରମଣକୁ ରୋକିବା ପାଇଁ ଦେଶବ୍ୟାପୀ ଚାଲିଥିବା ଲକ୍ଡାଉନ୍ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରି ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ସାରା ଦେଶରେ ଥିବା ସିଆର୍ପିଏଫ୍ ୟୁନିଟ୍ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ୍ ପାଣ୍ଠିକୁ ଦିନକର ଦରମା ଦାନ କରିଛନ୍ତି। ଏ ବାବଦରେ ମୋଟ 33,81,00,000 ଟଙ୍କାର ଚେକ୍ ପ୍ରଧାନମନ୍ତ୍ରୀଙ୍କ ଜାତୀୟ ରିଲିଫ୍ ପାଣ୍ଠିକୁ ପ୍ରଦାନ କରାଯାଇଛି। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ି ଏହି ସୁରକ୍ଷା ବଳ ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛି। No. 29 ମହାମାରୀ ମୁକାବିଲା ପାଇଁ ଇମ୍ରାନ୍ ସରକାରଙ୍କ 1.13 ଲକ୍ଷ କୋଟିର ପ୍ୟାକେଜ୍ ଘୋଷଣା। ମହାମାରୀ ମୁକାବିଲା ପାଇଁ ପାକିସ୍ତାନର ଇମ୍ରାନ୍ ସରକାର 1.13 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ମହାମାରୀ ସହ ଲଢ଼େଇ ଏବଂ ଏହା ଯୋଗୁଁ ଅର୍ଥବ୍ୟବସ୍ଥା ଉପରେ ପଡ଼ିବାକୁ ଥିବା କ୍ଷତିକୁ ସାମ୍ନା କରିବା ପାଇଁ ଏହି ପାଣ୍ଠି ବିନିଯୋଗ ହେବ ବୋଲି ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ କହିଛନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ପେଟ୍ରୋଲ ଓ ଡିଜେଲ ଦର 15 ଟଙ୍କା ହ୍ରାସ କରିଛନ୍ତି। ମହଙ୍ଗା ମାଡ଼ରେ ଛଟପଟ ହେଉଥିବା ଦେଶବାସୀ ଏବେ ମହାମାରୀ ଯୋଗୁଁ ହତାଶ ହୋଇପଡ଼ିଛନ୍ତି। ତେଣୁ ଇମ୍ରାନ୍ ସରକାର ସେମାନଙ୍କୁ ଉପଶମ ଦେବା ଲାଗି ଏଭଳି ପାଣ୍ଠି ବ୍ୟବସ୍ଥା କରିଛନ୍ତି। ପାକିସ୍ତାନରେ ଭାଇରସ୍ ସଂକ୍ରମିତଙ୍କ ସଂଖ୍ୟା 1,000 ନିକଟତର ହୋଇଛି। 7 ଜଣଙ୍କର ମୃତ୍ୟୁ ଘଟିଛି। No. 30 ଲୋକଙ୍କ ନିକଟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପହଞ୍ଚାଇବେ ଫ୍ଲିପକାର୍ଟ ଆମାଜନ। ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ ଆମାଜନ ଗୋଫର୍ସ ବିଗ୍ ବାସ୍କେଟ୍ ସେମାନଙ୍କ ସେବାକୁ ପୂର୍ବଭଳି ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ଲକ୍ଡାଉନ୍ ସମୟରେ ସାଧାରଣ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ କରିବା ପାଇଁ କମ୍ପାନୀର ଡେଲିଭରି ବୟମାନେ ଆଗକୁ ଆସିବେ ବୋଲି ସୂଚନା ମିଳିଛି। ତେବେ ସିଧାସଳଖ ନହେଲେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଦୋକାନ ଓ ବ୍ୟବସାୟୀ ପ୍ରତିଷ୍ଠାନ ସହ କମ୍ପାନୀ ଯୋଗାଯୋଗ କରି ସେବା ଯୋଗାଇବେ ବୋଲି କହିଛି। ଏପରିକି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ସହଯୋଗ କରିବ। ଫ୍ଲିପକାର୍ଟ ସିଇଓ କଲ୍ୟାଣ କ୍ରିଷ୍ଣମୂର୍ତ୍ତି କହିଛନ୍ତି ଯେ ଲକ୍ଡାଉନ୍ ପାଇଁ ବିଭିନ୍ନ ରାଜ୍ୟର ସୀମା ସିଲ୍ କରିଦିଆଯାଇଛି। ପରିବହନ ଗାଡ଼ି ଅଟକି ରହିଛି, ଫଳରେ ଅନ୍ଲାଇନ୍ ଡେଲିଭରି ବନ୍ଦ କରିଦିଆଯାଇଛି। ଲୋକଙ୍କୁ ସ୍ଥାନୀୟ ପ୍ରଶାସନ ସାହାଯ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯିବ। ତେବେ 15 ଏପ୍ରିଲ ପରେ ହିଁ ପୂର୍ବଭଳି ସେବା ଜାରି ରହିବ ବୋଲି ସେ କହିଛନ୍ତି।